ନେତାଙ୍କ ଚକ୍ରାନ୍ତରେ ଛନ୍ଦି ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ସ୍ୱାଧୀନତାର 80 ବର୍ଷ ବିତି ଯାଇଥିଲେ ସୁଦ୍ଧା ନାହିଁ ବିଦ୍ୟାଳୟକୁ ରାସ୍ତା। ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପଶି ଛାତ୍ରଛାତ୍ରୀ ଯାଉଛନ୍ତି ବିଦ୍ୟାଳୟକୁ। ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କରୁଆପାଳ ପଞ୍ଚାୟତ କରୁଆପାଳ ଗାଁର। କରୁଆପାଳ ପ୍ରାଥମିକ ବିଦ୍ୟାଳୟରୁ ନଦୀବନ୍ଧ ପର୍ଯ୍ୟନ୍ତ ପାଖାପାଖି 500ରୁ 1 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଦୀର୍ଘ ବର୍ଷ ଧରି ଆଣ୍ଠୁଏ ଆଣ୍ଠୁଏ କାଦୁଅ ରାସ୍ତା ଭିତର ଦେଇ କୁନି କୁନି ପିଲାମାନେ ବିଦ୍ୟାଳୟକୁ ଯାଉଥିବା ସହ ସ୍ଥାନୀୟ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ସରପଞ୍ଚ ସମିତି ସଭ୍ୟଙ୍କ ଚକ୍ରାନ୍ତରେ ଛନ୍ଦି ହୋଇ ସ୍ଥାନୀୟ ଲୋକେ ଓ ଛାତ୍ରଛାତ୍ରୀ ଭୋଗୁଛନ୍ତି ଦୁର୍ଦ୍ଦଶା। ଲଗାତାର ବର୍ଷାରେ ରାସ୍ତା ବେହାଲ, ଭରି ଯାଉଛି ପଚପଚ କାଦୁଅ। ସେହି ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତର ଦେଇ ବହୁତ କଷ୍ଟରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ନେଉଛନ୍ତି ବିଦ୍ୟାଳୟକୁ। ଅନ୍ୟପଟେ ରାଜନୀତିକୁ କେନ୍ଦ୍ର କରି ରାସ୍ତାର ଏଭଳି ସ୍ଥିତିକୁ ସରପଞ୍ଚ ଓ ସମିତି ସଭ୍ୟ ଜାଣିଶୁଣି ସେହି ରାସ୍ତାକୁ ନ କରି ଅନ୍ୟପଟେ ରାସ୍ତା ମରାମତି କରିଥିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ବଳି ପଡ଼ୁଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ। କାଦୁଅ ରାସ୍ତା ପାଇଁ କିଛି ପିଲାଙ୍କ ପାଇଁ ପାଠ ପଢ଼ିବା ବନ୍ଦ ରହିଛି। ବିଦ୍ୟାଳୟକୁ ଯାଉଥିବା ସମୟରେ ବାଟରୁ ଓଲଟି ଘରକୁ ଫେରୁଛନ୍ତି କିଏ ଯାଉଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଥିବାରୁ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଏକ ଗ୍ରାମବାସୀ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ବ୍ଲକ ପ୍ରଶାସନ ଯଦି ଏହି ସମସ୍ୟାର କୌଣସି ସମାଧାନ ନ କରନ୍ତି ତେବେ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବା ନେଇ ଗ୍ରାମବାସୀମାନେ କହିଛନ୍ତି। ମୁଁ ଅମର ମଣ୍ଡଳ, କେରୁଆପାଳ ଘର, ଗ୍ରାମ ପଞ୍ଚାୟତ କେରୁଆପାଳ। କ'ଣ ସମସ୍ୟା କ'ଣ ହେଇଛି? ସମସ୍ୟା ଆମର ତ ମେନ୍ ବର୍ତ୍ତମାନର ସମସ୍ୟା ହେଉଛି, ବହୁତ ସମସ୍ୟା ଅଛି। ବର୍ତ୍ତମାନର ସମସ୍ୟା ହେଉଛି ଆମର ଏଇ ଯେଉଁ ରାସ୍ତା 500 ମିଟର ଖଣ୍ଡେ ହେବ, ଏଇ ରାସ୍ତାଟା ଆଜି 15 ବର୍ଷ ଦୀର୍ଘ ଦିନ ଧରିକି ଆମେ ଅଂଶୁମାନ ମହାନ୍ତି MLA ଥିଲା ଅବସ୍ଥାରୁ, ତାପରେ ଧ୍ରୁବ ସାହୁ ମହାଶୟ, ତାପରେ ଯେଉଁ ଚାଲିଛି ଏବେ ପର୍ଯ୍ୟନ୍ତ ସରକାର ଯେଉଁ ପରିବର୍ତ୍ତନ ପରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚକୁ 1000 ଥର କହିବା ସତ୍ତ୍ୱେ ଆମର ଇଏ କଞ୍ଚା ରାସ୍ତାଟାକୁ ଟିକେ ମହରମ କି ଡଷ୍ଟ କି ଟିକେ କଂକ୍ରିଟ କରିବା ପାଇଁ ବହୁତ ଆମେ ଅନୁରୋଧ କରିଛୁ, କିନ୍ତୁ କେହି ଆମର କଥା ଶୁଣୁନାହାନ୍ତି। ଦାବି କ'ଣ ରଖିଛନ୍ତି ଏ ରାସ୍ତା? ଦାବି ଆମର କ'ଣ, ଆମର ଏପଟେ 200 ଘର ଯେଉଁ ଅଛନ୍ତି, ଏପଟେ ଗରିବ ଶ୍ରେଣୀର ଲୋକ ସବୁ, ତାଙ୍କର ପିଲା ଛୁଆ ସ୍କୁଲ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ନିଜେ ସ୍ତ୍ରୀ ଲୋକ ଭଲ ମନ୍ଦ ଡେଲିଭରି, ଗୋଟେ ବୃଦ୍ଧ ଲୋକ ଭାଟିଆ ପାଇଁ ପଞ୍ଚାୟତ ଅଫିସକୁ ଯାଇପାରୁନାହାନ୍ତି। ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ମାନେ ଏ ରାସ୍ତା ପାଇଁ ବହୁତ ପ୍ରକାର ଅସୁବିଧାରେ ଆମେ ଅଛୁ। ଏବେ ବି ଦେଖନ୍ତୁ କେତେ ଜଣ ସ୍ତ୍ରୀ ଲୋକ ଗଲେ ଏବଂ ଲୋକ ଆସୁଛନ୍ତି, ଟିକେ ଭଲ କରିକି ଆପଣ ଦେଖାନ୍ତୁ, ପୁରା ଆଣ୍ଠିଏ ପଙ୍କ ହେଇଛି ଏ ରାସ୍ତାରେ। ଏ ରାସ୍ତାଟା ଆମର ସାଂସନ୍ ହେଇଥିଲା, ମୁଁ ଯେତିକି ଜାଣିଛି ଏ ରାସ୍ତାଟା ଆମର ସାଂସନ୍ ହେଇଯାଇଥିଲା। ଏ ରାସ୍ତାଟାକୁ ନେଇକି ଗର୍ତ୍ତ ଦୀପକ ମଣ୍ଡଳ ଘର କତିରୁ ଇଏ ସାନ୍ତ୍ରା ଘର ପର୍ଯ୍ୟନ୍ତ ଏଇ ରାସ୍ତାଟାକୁ ନେଇକି ସେଠି ଡଷ୍ଟ ପକାଇଦେଲା। ଏଇ ଯେଉଁ ରାସ୍ତାଟା ଆମର ବନ୍ଦ କରିଦେଲେ ଏମାନେ, ବିଶେଷ କରିକି ମଧୁ ପ୍ରଧାନ ଯେଉଁ ଆମର BDC ଅଛନ୍ତି ବିଜେଡ଼ି ଦଳର, ଏବଂ ସପନ ପରିଡ଼ା ସରପଞ୍ଚଙ୍କ ସ୍ୱାମୀ, ଏବଂ ଗଦାଧର ଗିରି ଗର୍ତ୍ତର ଜଣେ ୱାର୍ଡ଼ ମେମ୍ବର, ଆଉ ଅଛନ୍ତି ଆମ ଗାଁରେ ଜଣେ, ଆମ କେରୁଆପାଳ ଗାଁରେ ଜଣେ ଅଛନ୍ତି ସୁଖଦେବ ପ୍ରଧାନ, ସେ ଯେଉଁ ବିଜେଡ଼ିର ସଭାପତି ଅଛନ୍ତି। ଏଇମାନେ ଗୋଟେ ଚକ୍ରାନ୍ତ କରିକି ଏଠିକା ଲୋକଙ୍କୁ ହଇରାଣ ହରକତ କରାଇବା ପାଇଁ ଏଇ ରାସ୍ତାଟାକୁ ନେଇକି ଗର୍ତ୍ତରେ ପକାଇଲେ ଏବଂ ସେମାନଙ୍କୁ ପଚାରିଲା ବେଳକୁ ସେମାନେ ଓଲଟା ସିଧା ସୁଧୁଛନ୍ତି। ଏପର୍ଯ୍ୟନ୍ତ ବି ତାଙ୍କର ଦାଦାଗିରି କମୁନାହିଁ। ଏଠି ଯେଉଁ ପଞ୍ଚାୟତ ଦଖଲ କରି ରଖିଛନ୍ତି ସେ ବିଜେଡ଼ି ଦଳର କେତେ ଜଣ, ତାଙ୍କର ମିଟିଂ ହେଉ ପତ୍ର ହେଉ ଯାହା ହେଉ, ଅଲଗା ଦଳର ଯେଉଁ ଅଛନ୍ତି ଆମର ୱାର୍ଡ଼ ମେମ୍ବର ଭଲ ମନ୍ଦ, ସେମାନଙ୍କୁ ବି ମାସ୍ ମିଟିଂରେ କେତେବେଳେ ଡାକୁଛନ୍ତି, କେତେବେଳେ ଡାକୁନାହାନ୍ତି। ମାନେ ସେମିତି ତାଙ୍କର ଯାହା ଦାଦାଗିରି ଚାଲିଛି ସେମାନଙ୍କର, ଏପର୍ଯ୍ୟନ୍ତ ଦାଦାଗିରି ଚାଲିଛି। ତେଣୁ ଆମେ ସରକାରଙ୍କ ପାଖରେ ଗୃହୀତ ଅନୁରୋଧ କି ବିନୀତ ଅନୁରୋଧ କରୁଛୁ, ସରକାର ଏ ବିଷୟରେ ତୁରନ୍ତ ତଦନ୍ତ କରି ଦେଖନ୍ତୁ ଏବଂ କେତେ ସତ୍ୟ ଅଛି। ଆମର ଯେଉଁ 6 କିଲୋମିଟର ରାସ୍ତା ହେଇଥିଲା ଦୋଳସୀ ପାଖରୁ ଗର୍ତ୍ତ ପର୍ଯ୍ୟନ୍ତ, ସେ ଯେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଛି ସେ କେମିତି କାମ କରିଛି, କେତେ କିଲୋମିଟର କାମ କରିଛି, ଏ ରାସ୍ତାକୁ ନେଇକି ଏଇ ଦଲାଲମାନଙ୍କ କଥାରେ ସେଠି ପକାଉଛନ୍ତି, ସେ ରାସ୍ତାକୁ ଆଣି ଏଠି ପକାଉଛନ୍ତି। ୟାର କାରଣ କ'ଣ ଆମେ ଜାଣିପାରୁନୁ। ଆଉ ସେଇଥିପାଇଁ ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ବିନୀତ ନିବେଦନ, ଏ କଥାଟାକୁ ତୁରନ୍ତ ବୁଝିଲେ ଆମେ ଚିର ଉପକୃତ ହେବୁ। ମୋ ନାଁ ହେଉଛି ବୀରେନ୍ଦ୍ର ଦାସ, ଘର କେରୁଆପାଳ। କ'ଣ ସମସ୍ୟା ହେଇଛି? ସମସ୍ୟା କ'ଣ, ଏଇ ଯେଉଁ ବାଟ ବର୍ତ୍ତମାନ ଯେଉଁ ଆମର ପଞ୍ଚାୟତ ବାଟ ଯେଉଁ ଗାଁକୁ ଯେଉଁ ଲାଗିଛି, ସେ ବାଟ ବର୍ତ୍ତମାନ ବାଟ ହେଇପାରୁନାହିଁ।
ସେଥିପାଇଁ ଆମେ ପିଲା ଛୁଆ ବି ଆଜି 1.5 ମାସ ହେଲା ବର୍ଷା ଲାଗି ରହିଛି। 1.5 ମାସରେ ଆମ ପିଲା ଛୁଆ ଟୋଟାଲି ବହୁତ କେହି ବି ବାହାରି ପାରୁନଥିନି କି ପିଲା ଛୁଆ ସ୍କୁଲ ବି ଯାଇ ପାରୁନଥିନି, ବନ୍ଦ ଅଛି। ଏବଂ ଆମେ ଇଏ ତହସିଲଦାର ପାଖରେ ଯାଇକି ଆମେ ଜଣେଇଲୁ, ଇଏ ଜଣେଇଛୁ, ତା ଦେହରେ ବି କିଛି ହେଇପାରୁନି। ଆମର ଯେଉଁ ସରପଞ୍ଚ ଆଉ ଯେଉଁ ଆମର ହେଲା BDC ରହିଲା, ତାଙ୍କ କଥା କହିଲେ ନ ସରେ, ତାଙ୍କୁ କହିଲେ ବି ସେ କୌଣସି କଥା କେୟାର ସେ କରୁନଥିନି। ଆଉ ଆମେ ଏଇ ଗରିବ ଲୋକ କିଛି ଚଳିପାରୁନ, ଏଇ ଭାବେ ବସୁଛୁ, ପଡ଼ିକି ରହିଛୁ। ଟିକେ ପାଣି ପିଇବା ପାଣି ନାହିଁ, ଟିକେ ଗାଁ ଟିକେ ଚଳିବାକୁ କିଏ ଗରିବ ଦେଖି ଘର ବି ପାଉନାହିଁ, କିଏ ବାଟ ନାହିଁ, ମୋ ବାଟରେ ଯାଇପାରୁନାହିଁ। এইসব দুনিয়া সমস্যা ଆମେ ଗରିବ ଦୁଃଖ ଆମ କଥା କହିଲେ ଆମ କଥାକୁ କେହି କେୟାର କରୁନଥିନି। ଯିଏମାନେ ସବୁ ଦାୟିତ୍ୱରେ ଅଛନ୍ତି ତାଙ୍କ ହେବାଜରେ ସେମାନେ ତାଙ୍କର ଚାଲିଛନ୍ତି। କ'ଣ ଆଶା ରଖିଛନ୍ତି କ'ଣ? ଆମେ ଆଶା ରଖୁଛୁ କ'ଣ ଯେ ସରକାରଙ୍କୁ କହୁଛୁ, ଆମେ ଅନୁରୋଧ କରି ଯେ ବାଟଟା ଆମକୁ କଲେ ଆମେ ପିଲା ଛୁଆ ନେଇକି ଆମେ ଭବିଷ୍ୟତରେ ଆମେ ସୁଖରେ ଟିକେ ଚଳିପାରିବୁ, କି ଆମ ପିଲା ଛୁଆ ସ୍କୁଲ ଯାଇପାରିବ, କି ଆମେ ଭଲ ମଜା ଟିକେ ରହିପାରିବୁ। ଏହି ଆମର ହେଉଛି ଆଶା। ରାଜନଗରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ପ୍ଲସ୍ ନ୍ୟୁଜ୍।